ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁପ୍ରଭାତମ। ଭଲ କଥା ଶୁଣିବା ଜୀବନ ଗଢ଼ିବାର ଆଉ ଏକ ଭିନ୍ନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପଣ୍ଡିତ ସିଦ୍ଧେଶ୍ୱର ପଣ୍ଡା। ଆମ ପୃଥିବୀର ଯେତେ ଯେତେ ଦେଶ ଅଛନ୍ତି, ତାକୁ ଯଦି ଆମେ ଦୁଇ ଭାଗ କରିବା, ଗୋଟେ ହେଉଛି ପାଶ୍ଚାତ୍ୟ ଖଣ୍ଡ, ଆଉ ଗୋଟେ ହେଉଛି ପ୍ରାଚ୍ୟ ଖଣ୍ଡ। ପାଶ୍ଚାତ୍ୟ ଖଣ୍ଡରେ ଆମର ଆମେରିକା କହିବା, ଅଷ୍ଟ୍ରେଲିଆ କହିବା, ଇଂଲଣ୍ଡ କହିବା, ଏଇସବୁ ଦେଶ। ଏବଂ ଆମେ ଯେଉଁ ପ୍ରାଚ୍ୟ ଖଣ୍ଡରେ ଯେଉଁମାନେ ରହିଲୁ, ଆମର ସଂସ୍କୃତି, ଆମର ଚାଲିଚଳନ, ଆମର ଚିନ୍ତନ, ଆମର ଖାଇବା ପିଇବା, ତାଙ୍କ ଭିତରେ ଅନେକ କିଛି ତଫାତ୍ ଥାଏ। ସ୍ୱାମୀ ବିବେକାନନ୍ଦ ଉଭୟ ପ୍ରାଚ୍ୟ ଶିକ୍ଷା ଓ ପାଶ୍ଚାତ୍ୟ ଶିକ୍ଷା ଉଭୟକୁ ଅଧ୍ୟୟନ କରିଥିଲେ ଏବଂ ଆମ ପାଇଁ ଯେଉଁଟା ସହଜ ସୁଗମ, ସେ ରାସ୍ତା ଆମକୁ ଦେଖାଇଥିଲେ। ପାଶ୍ଚାତ୍ୟ ଦର୍ଶନ ଏକ ଭୋଗବାଦର ଦର୍ଶନ ଉପରେ ପ୍ରତିଷ୍ଠିତ, ଯେତେବେଳେ ଆମର ପ୍ରାଚ୍ୟ ସଭ୍ୟତା ତ୍ୟାଗବାଦ ଉପରେ ପ୍ରତିଷ୍ଠିତ। ସେଥିପାଇଁ ଆମ ଉପନିଷଦ ମାନଙ୍କରେ ଆମର ଜୀବନଚର୍ଯ୍ୟାକୁ ଏକ ତ୍ୟାଗମୂଳକ ଜୀବନଚର୍ଯ୍ୟା ଭିତରେ ତାକୁ ପରିମାର୍ଜିତ କରାଯାଇଛି। ଆମକୁ ସେ ବିଷୟରେ ହିଁ ସବୁବେଳେ ଶିକ୍ଷା ଦିଆଯାଇଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ୟଚିତ୍ ଧନମ୍। ଇଏ ଆମ ଜୀବନ ପାଇଁ ଏକ ମହତ ନିର୍ଦ୍ଦେଶ। ଆମେ ଭଗବାନ ଆମକୁ ଜନ୍ମ ଦେଲେ, ସୁନ୍ଦର ପରିବେଶ ଦେଲେ, ବଞ୍ଚିବା ପାଇଁ ପାଣି, ପବନ, ଖାଦ୍ୟ ସବୁ କିଛି ଦେଇଦେଲେ। ଯଦି ଆମେ ସବୁବେଳେ ସେଗୁଡ଼ାକୁ କନଜ୍ୟୁମ୍ କରିବୁ, ଉପଭୋଗ କରିବୁ, ତାହେଲେ ଆମେ ଗୋଟେ ସେଲଫିସ୍ ହେଇଯିବୁ, ଚରମ ସ୍ୱାର୍ଥପର ଆମେ ହେଇଯିବୁ। ତେଣୁ ଆମ ଉପନିଷଦ ଆମକୁ କ'ଣ କହିଲା? ତ୍ୟାଗମୂଳକ ଭୋଗ କର, ଭୋଗରେ ସୀମିତ ରୁହ ନା। ଭୋଗ କଲେ ତ ସବୁ ସରିଯିବ ଆଗେ। ସେଥିପାଇଁ ଆମର ଭୂତବଳିର ବ୍ୟବସ୍ଥା ରହିଛି। ଆମେ ଗୋଟେ ଖାଦ୍ୟ ଖାଇଲା ବେଳେ ଆମେ କିଛି ଖାଦ୍ୟ ଆଗେ ଅର୍ପଣ ତଳେ ପକାଇ ଦେଉ, ଚଳୁଟେ କରୁ, କିଛି ତ୍ୟାଗ କରିବା। ତେନ ତ୍ୟକ୍ତେନ ଭୁଞ୍ଜିଥା, କିଛି ତ୍ୟାଗ କର, ତାପରେ ଭୋଗ କର। ତ୍ୟାଗମୂଳକ ଭୋଗଟା ଆତ୍ମଶାନ୍ତି ଦିଏ। ମା ଗୃଧ୍ରଃ କସ୍ୟଚିତ୍ ଧନମ୍। ମୋର ଧନ ନାହିଁ, ତାର ବହୁତ ଧନ ଅଛି, ଅନ୍ୟର ଧନ ପ୍ରତି ଲୋଭାବିଷ୍ଟ ହେବା ଇଏ ହେଉଛି ଠିକ୍ କଥା ନୁହେଁ। ଶାଗୁଣାର ପ୍ରକୃତି ଇଏ, ଶାଗୁଣାର ସ୍ୱଭାବ। ସବୁବେଳେ ଆମେ କନଜ୍ୟୁମ୍ କରି ଚାଲିବା, ଆମେ କିଛି କାହାକୁ ଦେବାନି, ଏ କଥା ଭଲ ନୁହେଁ। ଆସନ୍ତୁ ଆମ